ଆଜିର ନୀତି ନିୟମରେ ଗୋଟିଏ ଭଲ କଥା ମନେ ରଖନ୍ତୁ। ମହାପ୍ରଭୁଙ୍କର ସୁନାବେଶ ରଥରେ ହୁଏ। ରଥ ଉପରେ ତିନି ଠାକୁରଙ୍କର ଯୋଉ ସୁନାବେଶ, ତାକୁ ଦେଖିବା ପାଇଁ ସାରା ଓଡ଼ିଶା କାହିଁକି, ସାରା ଭାରତ ବର୍ଷରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସବୁ ଆସିଥାନ୍ତି ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ଆପଣମାନେ ଗୋଟେ ଛୋଟିଆ ନୀତି ପାଳନ କରନ୍ତୁ। ଯୋଉଦିନ ପ୍ରଭୁଙ୍କର ସୁନାବେଶ ରଥ ଉପରେ ହବ ନା, ଠିକ ସେଇଦିନ ଆପଣ ଘରେ ମା ମାନେ ଯୋଉ ବାକ୍ସରେ ନିଜର ସୁନା ଗହଣା ରଖୁଛନ୍ତି, ଯାହାକୁ ଗହଣା ବାକ୍ସ ବୋଲି କହୁଛନ୍ତି, ସୁନା ଅଳଙ୍କାର ରଖୁଛନ୍ତି, ସେଇ ବାକ୍ସରେ ଚାରୋଟି ଅକ୍ଷର ଲେଖି ଗୋଟେ କାଗଜରେ ନାଲି ରଙ୍ଗରେ ରଖନ୍ତୁ। କାହିଁକି? ସେ ଚାରୋଟି ଅକ୍ଷର କ'ଣ ନା ପରୀକ୍ଷିତ, ଏ ଚାରୋଟି ଅକ୍ଷର। ଏବଂ ଯଦି ଏଟା ନ କରିପାରିବେ, ତେବେ କଳି କଳମୁଷ ନାଶନ ମନ୍ତ୍ର ଜପ କରନ୍ତୁ। କଳି କଳମୁଷ ନାଶନ ମନ୍ତ୍ର ସମସ୍ତେ ଜାଣିନାହାନ୍ତି, ଏଇଟା ପାରିବେନି, କିନ୍ତୁ ପରୀକ୍ଷିତ ଗୋଟିଏ କାଗଜରେ ଲେଖି ଗହଣା ବାକ୍ସରେ ତ ରଖିପାରିବେ, ରଖନ୍ତୁ ନା। ଦେଖନ୍ତୁ, ଗହଣା ବାକ୍ସରେ ଯଦି ଅଳ୍ପ ଗହଣା ଥିବ, ଗହଣା ବଢିଯିବ। ହଁ, କାହିଁକି ଏ କଥା କହିଲି ନା, ମହାପ୍ରଭୁଙ୍କର ଯୋଉ ସୁନାବେଶ ହୁଏ, ସୁନାରେ କଳି ବାସ କରେ। ହଁ, କିନ୍ତୁ ବେଦରେ ଲେଖା ଅଛି, ଓମ୍ ହିରଣ୍ୟ ଗର୍ଭ ସମ୍ଭବତ ତଥାଗ୍ରେ ଭୂତସ୍ୟ ଜାତଃ ପ୍ରତିରେକ ଆସିତ ସଦାଧାର ପୃଥ୍ୱୀ ଦାମ୍ୟୁତେ ମହାନ ତସ୍ମୈ ଦେବାୟ ହବିଷା ବିଧେମହ। ଏବଂ ଗୀତାରେ ମଧ୍ୟ ଲେଖା ଅଛି, ଧାତୁନାମ ଅସ୍ମି କାଞ୍ଚନ। ଅର୍ଥ ଭଗବାନ କହୁଛନ୍ତି, କୃଷ୍ଣ ନିଜେ କହିଛନ୍ତି, ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼, ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର। ଧାତୁନାମ ଅସ୍ମି କାଞ୍ଚନ, ଧାତୁମାନଙ୍କ ଭିତରେ ମୁଁ ନିଜେ ହେଉଛି ସୁବର୍ଣ୍ଣ। କିନ୍ତୁ ଭଗବାନ ନିଜେ ସୁନାରେ ବାସ କରନ୍ତି, ସେଇଥିପାଇଁ ଜଗନ୍ନାଥଙ୍କର ରଥ ଉପରେ ସୁନାବେଶ ହେଇଥାଏ। କିନ୍ତୁ ପରୀକ୍ଷିତ ରାଜା କଳିକୁ ଯେତେବେଳେ ବାନ୍ଧିଥିଲେ, ମୁକ୍ତ କରିଦେଲା ପରେ କଳି ପଚାରିଲା, ମୁଁ ରହିବି କୋଉଠି, ମତେ ଜାଗା ଦିଅନ୍ତୁ। ପରୀକ୍ଷିତ ରାଜା କଳିକୁ ଜାଗା ଦେଇଥିଲେ, ଚାରିଟା ଜାଗା। କଣ କଣ? ଗୋଟିଏର ଜାଗା ଦେଇଥିଲେ, ଯୋଉଠି ମଦ୍ୟପାନ ହଉଥିବ ସେଇଠି ରହିବୁ। ଦ୍ୱିତୀୟ ଜାଗା, ଯୋଉଠି ଜୁଆ ଖେଳ ହଉଥିବ ସେଇଠି ରହିବୁ। ତୃତୀୟ ଜାଗା, ଯୋଉଠି ଜୀବ ହତ୍ୟା ହଉଥିବ ସେଇଠି ରହିବୁ। ଚତୁର୍ଥ ଜାଗା, ଯୋଉଠି ବେଶ୍ୟା ପଡ଼ା ସେଇଠି ରହିବୁ। କଳି କହିଥିଲା, ଗୋଟେ ଭଲ ଜାଗା ଦିଅନ୍ତୁ ନା। ପରୀକ୍ଷିତ କହିଲେ, ସୁବର୍ଣ୍ଣରେ ବାସ କରିବୁ। ଯେତିକି ମା ମାନେ ଶୁଣୁଛନ୍ତି, ସୁନାରେ କଳି ବାସ କରେ। ତେଣୁକରି ଏ କଳିର କଳମୁଷକୁ ହରଣ କରିବା ପାଇଁ, କଳିର ପାପ ଭାରକୁ ହରଣ କରିବା ପାଇଁ ଯୋଉ ବାକ୍ସରେ ସୁନା ରଖୁଛନ୍ତି, ସେ ବାକ୍ସରେ ପରୀକ୍ଷିତ ଲେଖିଦିଅନ୍ତୁ, ରଖିଦିଅନ୍ତୁ କାଗଜରେ, ମଙ୍ଗଳ ହବ।